ଆପଣ ଜାଣିଥିବେ ଅଗଷ୍ଟ 9 ରାତିରେ ଆମର ଯେଉଁ ଆର୍ଜିକର ହସ୍ପିଟାଲ ଅଛି କୋଲକାତାରେ, ସେଠି ଅନ୍ ଡ୍ୟୁଟି ଡକ୍ଟର ଯିଏ ଟ୍ରେନିଂ ଡକ୍ଟର ଥିଲେ ତାଙ୍କୁ ରେପ୍ କରି ମର୍ଡ଼ର କରାଗଲା। ସେହି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷରେ ଆଜି ଏ ଯେଉଁ ଆନ୍ଦୋଳନ ତେଜିଛି, ସବୁ ହସ୍ପିଟାଲ, ସାମାଜିକ ସଂଗଠନ ଏବଂ ପଲିଟିକାଲ ପାର୍ଟି ସମସ୍ତେ ଏସବୁ ଆନ୍ଦୋଳନ କରିଛନ୍ତି, ମାର୍ଚ୍ଚ କରୁଛନ୍ତି। ତ ଆମର ଯେହେତୁ ଭାରତବର୍ଷର ଗୋଟେ ସାମାଜିକ ସଂଗଠନ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼, ତେଣୁ ଆମେ ମଧ୍ୟ ନିଷ୍ପତ୍ତି ନେଲୁ ଆମର ଯେଉଁ ଇଷ୍ଟ କୋଷ୍ଟରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ମଞ୍ଚେଶ୍ୱର ଗ୍ରୁପ ତରଫରୁ ଆମେ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ ରଖିଛୁ। ଆମର ଏଇ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚକୁ ଆମର ସାନ ଭଉଣୀ ଶୁଭଶ୍ରୀ ରାଉତ ଏହାକୁ ସଂଯୋଜନା କରୁଛି। ସେ ମଧ୍ୟ ରିଜିଓନାଲ ମିଡ଼ିଆ କୋଅର୍ଡିନେଟର ଅଛି ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ର। ତ ଆମର ସ୍କାଉଟ୍ ଗାଇଡ଼, କପ୍, ବୁଲବୁଲ, ରୋଭର, ରେଞ୍ଜର, ସମସ୍ତ ଲିଡର, ଏମିତିକି କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମ ସାଥିରେ ଅଛନ୍ତି। ସମସ୍ତ ଶ୍ରମିକ ସଂଗଠନ, ଆମେ ଯେଉଁ ରେଲୱେରେ କାମ କରୁଛୁ, କର୍ମଚାରୀ, ତାଙ୍କ ପରିବାର ସମସ୍ତେ ଆମ ସାଥିରେ ସାମିଲ ହୋଇଛନ୍ତି। ଆମେ ଏଇଠୁ ଯେଉଁ ଶୋଭାଯାତ୍ରା ଆରମ୍ଭ କରିବୁ କ୍ୟାଣ୍ଡେଲ ମାର୍ଚ୍ଚ, ଆମର ଲକ୍ଷ୍ୟ ରହିଛି ଯେଉଁ ଇଏ ପୀଡ଼ିତ ଅଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଆଗାମୀ ଦିନରେ ଏ ପ୍ରକାର ଯେଉଁ ଜଘନ୍ୟ କାଣ୍ଡ ନ ହେଉ, ତା ପାଇଁ ସଶକ୍ତ ଆଇନ ଆସୁ ଏବଂ ସମାଜର ଗୋଟେ ବାର୍ତ୍ତା ଯାଉ ଯେ ଆମେ ଏପରି କାମ କେମିତି ନ ହେବ ଏବଂ ସମସ୍ତେ ଶାନ୍ତିରେ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।